सुंदरी चित्र हेलो मोगो थाटो भी थारे सुनिंदा मोगो घुमोरी शिकार हर जो हर जगते उठाओ मारो भैलो मारो तथापि मोर दरकार सुंदरी चित्रा तुम्ही माझ्या गुरुजनांना भक्ती सांगू न देई तुम्ही सर्व कोण किती करू छ तुम्ही धर्म सेवेत कसं तुम्ही किती धर्म साईबा मोरी सुंदरी जो हर जगते बुधा कौनसी धर्म कर्म को माने तो जड़े सुना सब कथा रुगड़ाए वर्ण से दो किंतु ये जो हर जगते बुधा वर्ण छेदन मकान हेलो मोदो दे बोचारो छे मो हाथ धरी मो सहित जीवो कि नाम मु तो साथे अछि के पहले जीवी केबे जीवी मु तो साथे मु अछि के पहले जीवी मुझे सामने सही होती मो तो थे साथी ने नहीं की सुंदर चित्रा हेलो मोदो दे से थर पाई बोचारो छे मो हाथ धरी मो साथी रे जीवो कि मु तो साथे अछि के पहले जाई केबे जाई पानी मु अछि के पहले जाई पानी No! ठीक था कहू से हेलो हेलो तुझी कचरा पुलिस ना थे पोरा गाडी होती
준비대로 나이 모아시토대로 거리비 셔모 서다 에밤하나 건너다고 다에 바구니 에바고다고 좋아하시나 에서다 한디 아지 해보 어고 우리 कुकुरा
এইটা তাহলে শ্রীক্ষেত্র ঠাকুর এমনিতেই তাহলে করিব তোমাকে আজি ভক্তি পূজা কেତେବେଳେ ଯାଇ କଥା କଲେ ଆଉ ଗୋଟେ ଯାଇ ପାଇଲେ ଛୋଟ ମହାନ୍ତି ମହାପ୍ରଭୁ ତ ପୂଜା କରିବି ନିଶ୍ଚୟ ହେଲେ ପ୍ରଥମ ପୂଜାଟା କୋଉଠାରୁ ଆରମ୍ଭ ନାଇଁ ମୁଁ ତ ମହାଦେବଙ୍କ ପାଖ ବଳ ସେଇଥିପାଇଁ ତ ପୂଜାଟା ପ୍ରଥମେ ତୋଇଠାରୁ ଆରମ୍ଭ ବାବା ହବ ତୋର ଯଦି ଆଗ୍ରହ ବଳେଇନି ମୁଁ ମନା କରିବାକୁ ଫୁଲ ମାଳ ଆଣି ଦେଖେରେ ଭଲ ଧୂପ ଦୀପ ନଇକ ଦିଏରେ ମତେ ପତିବ ଭଲ ଫଳ ଗୁଡ଼ା ଦେଖିକି ମତେ ଭୋଗ ଲଗାଅ ତାହେଲେ ପୂଜାଟା ଆରମ୍ଭ ହବ ଆରମ୍ଭ କର ହଉ କି କଥାରେ କି ବାଟ କରିଲେ ଲୋକ ତ ବୁଝିବାକୁ ଆଇଲେ ହରି ବୋଲ ଛୋଟ ମହାନ୍ତି ଆରମ୍ଭ ପୂଜାଟା ଆରମ୍ଭ କର ହେଲା ଦେଖିଛୁ ତୁ କିପରି କରୁଛୁ ଓକେ ପୂଜା ଆରାଧନା କଣ ଛୋଟ ମହାନ୍ତି ଆରେ ଦେଖିଲୁ କିପରି ହେଲା এক তো মহাপ্রভু মধ্য করিবি ভক্তি পূজা ଭଲରେ ଭଲରେ କହୁଛି ଛାଡ଼ିଦେଲି ସେଇ ସୁନ୍ଦର ହେଲେ ଶିବା ପୂର୍ବରୁ କିଛିଟା କରିଲେ ତ ପାପର ପ୍ରଶ୍ଚିତ ହୋଇଯିବ এইটা তো କିଛି ତମେ ଯେଟା କରିଥିବା କର୍ମର ଫଳ ଆହୁରି ଅଛି ତୋତେ ପୁଣି ମୁଁ ଚିହ୍ନିନି ତୁ କିଏ ରେ ମାନେ କେହି ଚନ୍ଦା ଚାଟି ଦବୁ ଆରେ ମୁଁ ଦଉଛି ଫ ତମ ନାଇଁ ମୋର ଆମେ ଏଠୁ ଯଦି ଯିବାକୁ ଚାହୁଁ ତ ମହାପୁରୁଷ କ୍ଷମ ମାଗିବ ଧରି ସେ ନାରୀ ଅଛି କ୍ଷମ ମାଗିବ ତାପରେ ଜାଗା ଛିଡ଼ି କଣ କହିଲ ମୁଁ ଗୋଟାଏ ପୁରୁଷ ହୋଇ ଧରିନିଏ ନାରୀର ଶରଣ ସେଇଟାକୁ କରିଥିବା କର୍ମର ଫଳ ସମ୍ଭବ ଅସମ୍ଭବ ଭଲରେ କହୁଛି ମାଦ କ୍ଷମା ଧରି ସେ ନାରୀର ମାଗିବନି କ୍ଷମା ଧରି ସେ ନାରୀର ଦେଖିବାରେ ରୋହିଟା କିପରି ନ ମାଗିବ କ୍ଷମା ଧରି ସେ ନାରୀର ମାଦ କ୍ଷମା ଧରି ସେ ନାରୀର କ୍ଷମା ମାଗିବ ତାପରେ ଏ ଜାଗା ଛାଇ କ୍ଷମା ଧରି ସେ ନାରୀର ଚିତ୍ର ତୁ ମତେ ଏଥରକ ପାଇଁ କ୍ଷମା କରିଦେଇଛୁ ଆଉ ଏଥରକ ପାଇଁ କ୍ଷମା
କିନ୍ତୁ ଏହି କଥାଟା ରହିଲା ମୋ ମନେ